କିନ୍ତୁ ମୁଁ ଭୁବନେଶ୍ୱରରୁ ମୁଁ ଯାଉଥିଲି ମୋ ଘରକୁ ଯେଉଁ ବାରିପଦା ଏ ଭଣ୍ଡାରୀ ପୋଖରୀ ପାଖାପାଖି ଯେଉଁ ପ୍ରାୟ 900 ମିଟର ପାଖାପାଖି ହେବ, ସେ ପାଖରୁ ମୁଁ ଦେଖିଲି ରାସ୍ତା ଉପରେ ଗୋଟେ ଗାଡ଼ି ପଡ଼ିଛି ଆଉ କ୍ଲଚ୍ରେ ମାନେ କ୍ଲଚ୍ ଦେଖାଉଛନ୍ତି ଦୁଇ ଜଣ ପିଲା, ତ ହଠାତ୍ ଗାଡ଼ି ଜାକି ଯାଇଛି କାହା ଉପରେ। ମୁଁ କହିଲି କ'ଣ ହେଇଛି କ'ଣ ନେଇ ଯାଇଛିନା, ମୁଁ ଅଟକେଇଲି ଦେଖିଲି ଦୁଇଟା ପିଲା, ଦେଖିଲି ଏଇ ଯେଉଁ ଆମର ପେସେଣ୍ଟ ଯିଏ ଅଛନ୍ତି କ'ଣ ବାରିଷ୍ଟ ଗୋଟେ ସିଏ ବସିଛନ୍ତି, ମାନେ ସିଏ ଶୋଇଛନ୍ତି, ତାଙ୍କର କିଛି ଇଏ ନାହିଁ, ବ୍ଲଡ୍ ପୁରା ରାସ୍ତାରେ ଦିଆଯାଇଛି। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲେ, କୌଣସି ଆମ୍ବୁଲାନ୍ସ ଆମେ ସେତେବେଳେ ସୁବିଧା ପାଇପାରିଲୁନି, ସାଙ୍ଗେ ସାଙ୍ଗେ ତା'ପରେ ବାଇକ୍ରେ ଆଣିବେ ବୋଲି ଇଏ କରୁ ନାହିଁ। ମୁଁ କହିଲି ଯିବା ଆଉ ଏଠି ସମୟ ନଷ୍ଟ କରିବାରେ ମୋ ବାଇକ୍ ମୋ ଗାଡ଼ିରେ ଧରିକିନା ତାକୁ ପାଖ ହସ୍ପିଟାଲ କେଉଁଠି, ମୁଁ କହିଲି କେଉଁଠି ପାଖ ହସ୍ପିଟାଲ ଧରିକିନା ଆସିଲି, ଧନ୍ୟବାଦ। ତ ପାଖ ହସ୍ପିଟାଲ ଦେଖିଲେ ଏଠି ଭଣ୍ଡାରୀ ପୋଖରୀ ପିଲାମାନଙ୍କୁ ପଚାରିଲେ ଭଣ୍ଡାରୀ ପୋଖରୀ ଏଠି ହସ୍ପିଟାଲ ଅଛି, ତ ନେଇକିନା ଆସିଲୁ। ଏଇ ଯେଉଁ ଏଠି ଦେଖନ୍ତୁ ପ୍ରଥମ ତାଙ୍କର ଯେଉଁ ପ୍ରାଥମିକତା ଯେଉଁ ଚିକିତ୍ସା ସେଇଟା କରେଇକିନା ଏବେ ରେଫର କରାହେଇଛି ସେଟାକୁ କଟକ। ତାଙ୍କର ସାଂଘାତିକ ଅବସ୍ଥା ଟିକେ ଅଛି, ସିଚୁଏସନ୍ ପ୍ରଭୁ ଜଗନ୍ନାଥ ତାଙ୍କୁ କୃପା କରନ୍ତୁ ଏବଂ ସୁସ୍ଥ କରନ୍ତୁ, ଧନ୍ୟବାଦ।